नमस्कार आपण देखुछन्ति सारा ओडिसा विस्तृत खबर को जीवा चासिंग को पाई राज्य सरकार का बड़ घोषणा कृषि सहायता बाबद्र चासिंग को मिलबा 10,000 टंका इतिसेते 2 लाख टंका जीवन बीमा 2 लाख रो दुर्घटना बीमा भी चासिंग को मिलबा राज्य कैबिनेट रे आज 10,000 कोटी रो कालिया योजना को मोहर मारिछन्ति मुख्यमंत्री ए योजना रे राज्य रो 30 लाख क्षुद्र नाममात्र चासी उपकृत हेबे बोले मुख्यमंत्री कहिछन्ति कालिया योजना जरिया रे खरीफ और रबी फसल पाई चासी 10,000 टंका एवं बिहन सारा ओ कीटनाशक पाई 10,000 टंका रो सहायता संग को कृषि संपर्कित आवश्यकता पाई 10,000 सहायता पाइबे छतु महु माछ बतक छेली चास पाई भी सहायता मिलिबो तेबे एही योजना रे जणे चासी जे कोनोसी गोटिए स्कीम रो सुविधा नै पारिबे सेपरि 3 वर्ष रे 50,000 टंका जाय ऋण नेले सुध देबे नाही चासी एथिस वार्धक्य जनित रोग उ शारीरिक अक्षम हेले चासी को मिलिबो सहायता इन 2014 वी प्रॉमिस्ड additional 10 lakh hectares of irrigation and we are almost there. This target will be met by March 2019. The millet mission is an example of an initiative having inclusion and equity, primarily targets in upland areas to further accelerate agricultural prosperity in the state and to reduce poverty. The state cabinet has today approved the historic Krishak assistance for livelihood and income augmentation, or the Kalia scheme, amounting to over rupees 10,000 crores. The Kalia scheme has five interventions. One, support to cultivators for cultivation. All the small and marginal farmers of the state, over 30 lakhs, will be covered under the scheme, an amount of rupees 10,000 per family at the rate of rupees 5,000 each for Kharif and Rabi seasons shall be provided as financial assistance for taking up cultivation. Farmers will have complete independence to take up interventions as per their needs. This will cover 92% of the cultivators of the state. This component is not linked to the extent of land owned. Thus, it is progressive in nature. It will greatly benefit sharecroppers or actual cultivators, most of whom own very small extent of land. Further, this assistance is for five cropping seasons spanning 3 years from 2018-19 to 2021-22, so as to ensure comprehensive coverage. Two, livelihood support for landless households. କୃଷି ଋଣ ଛାଡ଼ ହେବ କି ନାହିଁ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଋଣ ଛାଡ଼ ହେଲେ 8 ଲକ୍ଷ ଚାଷୀ ଉପକୃତ ହୋଇଥାନ୍ତେ କିନ୍ତୁ କାଳିଆ ଯୋଜନାରେ 30 ଲକ୍ଷ ଚାଷୀ ଉପକୃତ ହୋଇପାରିବେ ଭାଗ ଚାଷୀମାନେ ଋଣ ଛାଡ଼ରେ ଉପକୃତ ହୋଇପାରି ନଥାନ୍ତେ ତେଣୁ କାଳିଆ ଯୋଜନା ଅଧିକ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କଂଗ୍ରେସ ଯେଭଳି ଋଣ ଛାଡ଼ କରୁଛି ତାହା ହାସ୍ୟାସ୍ପଦ ବୋଲି କହିଛନ୍ତି ନବୀନ 1995ରେ 1999 ଯାଏ କଂଗ୍ରେସ ସରକାର ଥିଲା ସେତେବେଳେ ସ୍ଥିତି କ'ଣ ଥିଲା ସମସ୍ତେ ଜାଣିଛନ୍ତି ଋଣ ଭାର ଯୋଗୁଁ କର୍ମଚାରୀଙ୍କୁ ଦରମା ମିଳୁନଥିଲା ରାଜକୋଷ ଦେବାଳିଆ ହୋଇଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଜେପିର ଋଣ ଛାଡ଼ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି ବିଜେପିର କଥା ବଡ଼ କାମ କମ୍ ବିଜେପି ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା କଥା କହିଥିଲା କିନ୍ତୁ କ'ଣ କଲା ତାହା ସମସ୍ତେ ଜାଣିଛନ୍ତି ବୋଲି କହିଛନ୍ତି ନବୀନ Congress demand will be a ridiculous repetition of their government from 1995 to the end of 1999. I'm sure most of you will remember how the treasury was bankrupt, how salaries could not be paid, how infrastructure suffered. All of this came about, and their intent now on bankrupting another half of India. It hasn't paid in the past, it will not pay in the future. This Kalia scheme is progressive. It helps virtually everyone in a progressive way, including their
employment potential, self-employment potential, of the poorest of the poor. I think the BJP talks more and does less. If you remember the time of the 2014 election about Odisha and the manifesto, they promised us special category state. You know what's happened to that. କ୍ୟାବିନେଟ୍ ନିଷ୍ପତ୍ତି ନେଇ ବିଜେପି ରଖିଛି ପ୍ରତିକ୍ରିୟା। ଉପସଭାପତି ସମୀର ମହାନ୍ତି କହିଛନ୍ତି କୃଷକଙ୍କ ରାଜ୍ୟ ସରକାର ବିକାଶର ଗୋଲାପୀ ଚିତ୍ର ଦେଖାଉଛନ୍ତି, ମାତ୍ର ବାସ୍ତବତା ଭିନ୍ନ। ଏବେ ବି ରାଜ୍ୟରେ ଚାଷୀ ଆତ୍ମହତ୍ୟା ଘଟୁଛି। ଯୋଜନା କେବଳ ପ୍ରଚାର ସର୍ବସ୍ୱ, ନିର୍ବାଚନକୁ ଦୃଷ୍ଟିରେ ରଖି ଯୋଜନା କରିଛନ୍ତି ରାଜ୍ୟ ସରକାର। କୃଷି ଋଣ ଛାଡ଼ ନିଷ୍ପତ୍ତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ଦଳ। ମୁଖ୍ୟମନ୍ତ୍ରୀ 19 ବର୍ଷ ଶାସନ କରିସାରିଲା ପରେ ଆଜି ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ଏବଂ ଭାଗ ଚାଷୀ, ଏଭଳି ଚାଷୀମାନଙ୍କ କଥା ମନେ ପଡ଼ିଲା। ଇଏ କ'ଣ 19 ବର୍ଷ କମ୍ ହେଇଗଲା କି? ଆଜି କାଳିଆ ଯେଉଁ ଯୋଜନା କରିଛନ୍ତି କୃଷକ ଆସିଷ୍ଟାନ୍ସ ଫର୍ ଲିଭଲିହୁଡ୍ ଆଣ୍ଡ ଇନକମ୍ ଏଗ୍ମେଣ୍ଟେସନ୍ ଯେଉଁ ପ୍ରୋଗ୍ରାମ କାଳିଆ ଡିକ୍ଲାର କରିଛନ୍ତି, ଏହା କେବଳ ଚାଷୀମାନଙ୍କୁ ଦିନରେ ଲଣ୍ଠନ ଦେଖାଇଛନ୍ତି, ପ୍ରତାରଣା କରିଛନ୍ତି ଏବଂ ପ୍ରତାରିତ କରିଛନ୍ତି। ଚାଷୀଙ୍କ ପାଇଁ ଉନ୍ନତି କରିବା ପାଇଁ କୌଣସି ଆନ୍ତରିକତା ନାହିଁ, କେବଳ ଭୋଟ ସର୍ବସ୍ୱ ରାଜନୀତି କରି ନିର୍ବାଚନ ଅବ୍ୟବହୃତ ପୂର୍ବରୁ ଯେଉଁ ବଜେଟ୍ ଆଲୋକେସନ କରିଛନ୍ତି ତାହା ପୁଣି ଲୁଟ୍ କରିବା ପାଇଁ। ଠକେଇ ଅଭିଯୋଗରେ ଜେଲ୍ ଗଲେ 2 ବ୍ୟାଙ୍କ ଅଧିକାରୀ। କଳାହାଣ୍ଡି ମୋଟେରାରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ପ୍ରବୀର ରଞ୍ଜନ ଠାକୁର ଏବଂ କ୍ୟାସିୟର ଲଳିତ ସବର ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। 2 ଅଭିଯୁକ୍ତ ମିଶି ପାଖାପାଖି 1,23,00,000 ଟଙ୍କା ହଡପ କରିଦେଇଛନ୍ତି। ବ୍ୟାଙ୍କର ଟଙ୍କାକୁ ମ୍ୟାନେଜର ପ୍ରବୀର ବିଭିନ୍ନ ପର୍ଯ୍ୟାୟରେ ପ୍ରଥମେ ନିଜ ଜମାଖାତାକୁ ଟ୍ରାନ୍ସଫର କରିଥିଲେ, ପରେ ଏହି ଟଙ୍କାକୁ ପୁଣି ନିଜ ପରିଚିତ ଲୋକଙ୍କ ଜମାଖାତାକୁ ଟ୍ରାନ୍ସଫର କରିଥିବା ଜଣାପଡ଼ିଥିଲା। ଏନେଇ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଟଙ୍କା ରିକଭରି କରି ପଦକ୍ଷେପ ନେଇଥିଲେ, ତେବେ ମ୍ୟାନେଜର ଓ କ୍ୟାସିୟର ଟଙ୍କା ଫେରସ୍ତ ନଦେବାରୁ ମୋଟର ଫାଣ୍ଡିରେ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ଏହାପରେ ପୁଲିସ 2 ଅଭିଯୁକ୍ତ ପ୍ରବୀର ଏବଂ ଲଳିତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଭଦ୍ରକ ସାବରଙ୍ଗରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ସାବରଙ୍ଗର ଚାଷୀ ହରମୋହନ ବାରିକ ନିଜର 40 ବସ୍ତା ଧାନକୁ ନେଇ ସାବରଙ୍ଗର ଏକ ମିଲ୍କୁ ଯାଇଥିଲେ, ହେଲେ ଏହି ଧାନର ଆଦ୍ରତା ଥିବା କହି ଫେରାଇ ଦେଇଥିଲା ମିଲ୍, ଯାହାକୁ ନେଇ ଚାଷୀ ହରମୋହନ ହତୋତ୍ସାହିତ ହୋଇଯାଇଥିଲେ। ସେ ଏ ସଂକ୍ରାନ୍ତରେ ସାବରଙ୍ଗ ସୋସାଇଟିରେ ଜଣାଇବା ପରେ କେହି ଶୁଣି ନ ଶୁଣିବାରୁ ସେହି ସୋସାଇଟି କାର୍ଯ୍ୟାଳୟରେ ବିଷ ପିଇ ଦେଇଥିଲେ। ସେହିଠାରୁ ତାଙ୍କୁ ତୁରନ୍ତ ସାବରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ହେଲେ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଖବର ପାଇ ଭଦ୍ରକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଷୀ ହରମୋହନଙ୍କୁ ଭେଟିବା ସହ ଘଟଣାର ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଧାନ ମିଲ୍ ପଠେଇଦେଲୁ, ସେକ୍ରେଟେରୀ କହିଲା ଆଉ ଧାନ ରିଟର୍ଣ୍ଣ କରିଦେଲେ, 18% ଅଛି ରିଟର୍ଣ୍ଣ କରିଦେଲେ, ଆଉ କ'ଣ କରିବୁ? ଆଉ ଏଇ ନାଗି ରାଗର ମୋ ଧାନ ମୁଁ ଲୋଡ଼୍ କରିନି, ଅନଲୋଡ଼୍ କରିନି, ପଇସା ଦେଲି, ଦେଖିଲା ବେଳକୁ ଧାନ ଅଛି ମୋ ଦାଣ୍ଡ ରାସ୍ତା ଉପରେ ଢଳା ହେଇଛି। ଧାନ ନେଇ ଯାଇଥିଲେ ସୋସାଇଟିରୁ, ସୋସାଇଟିରୁ ଓଜନ କରିକି ନେଇକି ମିଲ୍ ପକାଇବାକୁ, ମିଲ୍ରୁ ଯେତେବେଳେ 22% ମିକ୍ସଚର୍ କରିକି କାଟିକି ଧାନ ସହିତ ଫେରାଇଦେଲେ, ସେଠୁ ଭାଇ ଆସିକି ତାଙ୍କର ସୋସାଇଟିରୁ ଯାଇକି ସୋସାଇଟି ଅଫିସରୁ ଯାଇକି ବିଷ ଖାଇଦେଇଛନ୍ତି। ଆଉ ସବ୍ କଲେକ୍ଟରଙ୍କୁ କୁହାହେଇଛି ଇମିଡ଼ିଏଟଲି ଏ ବିଷୟ ଯାଇକି ତଦନ୍ତ କରିବା ପାଇଁ, ତାଙ୍କୁ ଏସ୍ସିଏସ୍ଓ ଏବଂ ଏଆର୍ସିଏସ୍ ମଧ୍ୟ ସହଯୋଗ କରୁଛନ୍ତି। ସେ କେତେ ଧାନ ନେଇଥିଲେ କି କ'ଣ ନେଇଥିଲେ ସେ ଧାନ ତ ଅଛି, ଆକ୍ଚୁଆଲି ସେଆ କାରଣ କି ଅଲଗା କ'ଣ କାରଣ ସବ୍ କଲେକ୍ଟରଙ୍କ ତଦନ୍ତ ରିପୋର୍ଟ ଆସିଗଲା ପରେ ଜଣାପଡ଼ିବ। ଆସନ୍ତା 24 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ସମୟରେ ଖୋର୍ଦ୍ଧା ରୁଗୁଲ୍ଡରେ ଥିବା ଭୁବନେଶ୍ୱର ଆଇଆଇଟିକୁ ପ୍ରଧାନମନ୍ତ୍ରୀ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏହାପରେ ଖୋର୍ଦ୍ଧା ସମାବେଶ ପଡ଼ିଆରେ ଏକ ଜନସମାବେଶକୁ ସମ୍ବୋଧନ କରିବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବଳୟ କରାଯାଇଛି। ଖୋର୍ଦ୍ଧା ରୁଗୁଳ ଆଇଆଇଟି କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ବିଜି। ବ୍ଲୁ କାଟାଗୋରୀ ଅନୁଯାୟୀ ମୋଦିଙ୍କୁ ଯୋଗାଇ ଦିଆଯିବ ସୁରକ୍ଷା। ପିଏମ୍ଙ୍କ ଦିନିକିଆ ଗସ୍ତ ପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଯୋଗୁଁ ସଡ଼କ ପଥରେ ନଯାଇ ହେଲିକପ୍ଟରରେ ଅରୁଗୁଳରୁ ଖୋର୍ଦ୍ଧା ଜନସଭାକୁ ଯିବେ ମୋଦି। ଯଦିଓ ପ୍ରଧାନମନ୍ତ୍ରୀଙ୍କର ସଡ଼କ ପଥରେ ଯିବାର ସେଭଳି କୌଣସି କାର୍ଯ୍ୟକ୍ରମ ସ୍ଥିର ହୋଇନି, ତଥାପି ତିଆରି ହୋଇଛି କାର୍କେଡ୍। ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ, ରାଜଭବନରୁ ଅରୁଗୁଳ ଏବଂ ଅରୁଗୁଳରୁ ଖୋର୍ଦ୍ଧା ପାଇଁ କାର୍କେଡ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୁଲିସ୍। ବ୍ଲୁ ବୁକ୍ ଅନୁସାରେ ହିଁ ପ୍ରାଇମ୍ ମିନିଷ୍ଟରଙ୍କର ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ। ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ସେମାନେ ତାଙ୍କର IG ମଧ୍ୟ କାଲି ଆସି ପହଞ୍ଚିଛନ୍ତି। DCP ଭୁବନେଶ୍ୱର ଏବଂ SPG ଟିମ୍ ସେମାନେ କାଲି ଯାଇଥିଲେ ସବୁ ଜାଗା, ଯେଉଁ ଜାଗାରେ
ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ବିଶେଷ ଭାବରେ କମିଶନରେଟ୍ ପୁଲିସ ବ୍ୟବସ୍ଥା କରୁଛି ସୁରକ୍ଷା ବ୍ୟବସ୍ଥା ଏୟାରପୋର୍ଟ। ଆସନ୍ତା 24 ତାରିଖରେ ଖୋର୍ଦ୍ଧା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରୁଣେଇ ପାଖରେ ଥିବା ଗୋଶାଳା ପଡ଼ିଆରେ ପ୍ରଧାନମନ୍ତ୍ରୀ ଜନସମାବେଶକୁ ଉଦ୍ବୋଧନ ଦେବେ। ଏ ପରିପ୍ରେକ୍ଷୀରେ ଗୋଶାଳା ପଡ଼ିଆରେ ଭୂମିପୂଜା କରାଯାଇଛି। ଏ ଅବସରରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ରହି ରୀତିନୀତି ଅନୁସାରେ ଭୂମିପୂଜା କରିଥିଲେ। ତେବେ ଏହି ସମାବେଶରେ କୌଣସି ମିଶ୍ରଣ ପର୍ବ ହେବ ନାହିଁ ବୋଲି କହିଛନ୍ତି ରାଜ୍ୟ ସଭାପତି। ଏହି ଭୂମିପୂଜା କାର୍ଯ୍ୟକ୍ରମରେ ରାଜ୍ୟ ବିଜେପିର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏହାଛଡ଼ା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ଉପସଭାପତି ସମୀର ମହାନ୍ତି, ଭୃଗୁ ବକ୍ସିପାତ୍ର, ଗୋଲକ ମହାପାତ୍ର, ସୁଦୀପ୍ତ ରାୟ, ସୁରମା ପାଢ଼ୀ, ରଶ୍ମୀ ମହାପାତ୍ର, ଜ୍ୟୋତିରେନ୍ଦ୍ର ମିତ୍ର, କାଳୁ ଖଣ୍ଡେଇତ ରାୟ, ସନ୍ତୋଷ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ଫୋକସ୍ରେ ଓଡ଼ିଶା। ଜାନୁଆରୀରେ ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ ପ୍ରଥମ ତୃତୀୟ ସପ୍ତାହରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମ ସ୍ଥିରୀକୃତ ହେବାକୁ ବାକି ଅଛି ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି। ସ୍ଥିରୀକୃତ ହୋଇଛି ଯେ ଆସନ୍ତା 15 ଦିନ ଭିତରେ 15-20 ଦିନ ଭିତରେ ମୋଦିଙ୍କର 2-3 କାର୍ଯ୍ୟକ୍ରମ ରହିଛି, ତେଣୁ ସେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେବ। ତେଣୁ ମୋଟାମୋଟି ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ମୋଦି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ଆସିବେ। ଅନ୍ୟ ଦଳରେ ମିଶିବା ଚର୍ଚ୍ଚାକୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଖଣ୍ଡନ କରିଛନ୍ତି। ଅନ୍ୟ ଦଳରେ ଯୋଗ ଦେବା ନେଇ ଏଯାଏ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଲୋକେ ଚାହିଁଲେ 2019 ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ବୈଜୟନ୍ତ। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସେ ବିଜେପିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତାହାକୁ ବୈଜୟନ୍ତ ଖଣ୍ଡନ କରିଛନ୍ତି। ସେପଟେ ଆସନ୍ତା 24 ଦଳ ପକ୍ଷରୁ କୌଣସି ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ନଥିବା କହିଛି ବିଜେପି। କେଉଁ ରାଜନୈତିକ ଦଳରେ ଯୋଗ ଦେବି କିମ୍ବା ନୂଆ ଦଳ ଗଢ଼ିବି ଏହା ବଡ଼ ପ୍ରଶ୍ନ ନୁହଁ। ଏତେ ପର୍ଯ୍ୟନ୍ତ ମୋ ନିଷ୍ପତ୍ତିଟା ଫାଇନାଲ ହେଇନି, ଡେଟ୍ ବିଷୟରେ ଆଲୋଚନା କରିକି ଲାଭ ହେଇନି। ଯଦି ଲୋକ ଚାହିଁବେ ନିଶ୍ଚିତ ଭାବରେ ମୁଁ ଲଢ଼ିବି। ଭାରତୀୟ ଜନତା ପାର୍ଟିର ସେଭଳି କୌଣସି ମିଶ୍ରଣ ପର୍ବ ବର୍ତ୍ତମାନ ନାହିଁ। ଭାରତୀୟ ଜନତା ପାର୍ଟି ଯେତେବେଳେ ଯିଏ ଆସିବ ଆପଣଙ୍କର ସାମ୍ନାରେ ଆମେ ସମ୍ମୁଖରେ ଠିଆ କରେଇବୁ, ଆପଣ ନିଶ୍ଚିନ୍ତ ରହନ୍ତୁ। ବିଭିନ୍ନ ଦାବି ନେଇ ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘର ଦେଶବ୍ୟାପୀ ଧର୍ମଘଟ। ଧର୍ମଘଟର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ପଡ଼ିଛି। ସହରର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ରହିଥିଲା। ବ୍ୟାଙ୍କ ଆଗରେ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ 12ତମ ଦ୍ୱିପାକ୍ଷିକ ବେତନ ରାଜିନାମା, ସର୍ବନିମ୍ନ ଦରମାର ବିଚାର, ଫ୍ୟାମିଲି ପେନ୍ସନ୍ର ନବୀକରଣ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ବ୍ୟାଙ୍କ ଅଫିସର ମହାସଂଘ। ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା। ଧର୍ମଘଟ କଥା ଜାଣିନଥିବାରୁ ଜରୁରୀ କାମ ପାଇଁ ବ୍ୟାଙ୍କ ଆସି ଫେରିଛନ୍ତି ଲୋକେ। ଆମର ଯେଉଁ 11 ଦ୍ୱିପାକ୍ଷିକ ରାଜିନାମା ତାକୁ ଶୀଘ୍ର ସମାଧାନ କରିବା ପାଇଁ ଏବଂ ଆମେ ଯେଉଁ ଦାବିପତ୍ର ଦେଇଛୁ ସେହି ଦାବିପତ୍ର ଅନୁଯାୟୀ ସମାଧାନ କରିବା ପାଇଁ ଏବଂ ଏଥିରେ ସବୁ ଅଫିସରଙ୍କୁ ସାମିଲ କରିବା ପାଇଁ। ଏଥର ପ୍ରଥମଥର ପାଇଁ IBA କହୁଛି ଯେ ସବୁ ବ୍ୟାଙ୍କମାନେ ତାଙ୍କୁ ସବୁ ଅଫିସରଙ୍କ ପାଇଁ ରାଜିନାମା କରିବା ପାଇଁ ଅଧିକାର ଦେଉନାହାନ୍ତି। ଦେଶବ୍ୟାପୀ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ବ୍ୟାଙ୍କ ଅଫିସର ସଂଘ। ଆନ୍ଦୋଳନର ପ୍ରଭାବ କଟକରେ ଦେଖିବାକୁ ମିଳିଛି। କଟକ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ କର୍ମଚାରୀ ଅଧିକାରୀ ଧାରଣା ଦେବା ସହିତ ନିଜର ଦାବି ଦୋହରାଇଛନ୍ତି। ଦରମା ପୁନଃ ନିର୍ଦ୍ଧାରଣ ବେଳେ ସବୁ ସ୍କେଲ୍ର ଅଧିକାରୀଙ୍କ ପାଇଁ ସମାନ ନୀତି ଆପଣାଇବାକୁ ଦାବି କରିଛନ୍ତି ଆନ୍ଦୋଳନରତ ବ୍ୟାଙ୍କ ଅଧିକାରୀ। ଏଥିସହିତ ସରକାର ବ୍ୟାଙ୍କ ମିଶ୍ରଣ ଉଦ୍ୟମକୁ ବିରୋଧ କରିଛନ୍ତି। ତେଣୁ ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ବ୍ୟାଙ୍କ ଅଧିକାରୀଙ୍କ ଦାବି ପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଆନ୍ଦୋଳନରତ ଅଧିକାରୀ। ନିଗୋସିଏସନ୍ ଚାଲିଛି ବର୍ତ୍ତମାନ IBA ସହିତ ଆମର ୱେଜ୍ ରିଭିଜନ୍ ଲାଗି, ସେଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ IBA କର୍ତ୍ତୃପକ୍ଷ ସେମାନେ ଗୋଟେ ଫୁଲ୍ ମ୍ୟାଣ୍ଡେଟ୍ ଦେଇନାହାନ୍ତି ଆମର ୱେଜ୍ ନିଗୋସିଏସନ୍ ପାଇଁ। ସେଥିରେ କରାଯାଇଛି Scale 2 ଅଫିସର ପର୍ଯ୍ୟନ୍ତ ଗୋଟେ ମ୍ୟାଣ୍ଡେଟ୍ ଦିଆଯାଇଛି। ଉପର ସ୍ତରର ଅଫିସରମାନଙ୍କ ପାଇଁ Scale 3 ପାଇଁ ମ୍ୟାଣ୍ଡେଟ୍ ଦିଆଯାଇଛି। ଉପର ସ୍ତରର ଅଫିସରମାନଙ୍କ ପାଇଁ ଅଲଗା ନିଗୋସିଏସନ୍ ହେବ ବୋଲି ସେମାନେ କହୁଛନ୍ତି। ଆମେ ସେଇଟା ଚାହୁଁନୁ, ଆମେ ଉପର ସ୍ତରର ଅଫିସରମାନଙ୍କୁ ଏକାଠି କରି ଗୋଟେ ଫୁଲ୍ ମ୍ୟାଣ୍ଡେଟ୍ରେ ସବୁ କର୍ମଚାରୀ ଅଫିସରମାନଙ୍କର ଯେମିତି ଗୋଟିଏ ଥରେ ନିଗୋସିଏସନ୍ ହେବ ସେଇଟା ଆମେ ଚାହୁଁଛୁ। ସର୍ବଭାରତୀୟ ବ୍ୟାଙ୍କ ଅଧିକାରୀ ମହାସଂଘ ଆହ୍ୱାନ କ୍ରମେ ଆଜି ଦିନିକିଆ ସର୍ବଭାରତୀୟ ସ୍ତରରେ ବ୍ୟାଙ୍କ ଧର୍ମଘଟ ହୋଇଯାଇଛି। 9 ଦଫା ଦାବି ପୂରଣ ସହିତ 5 ଦଫା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ମହାସଂଘ ପକ୍ଷରୁ ଏହି ଡାକରା ଦିଆଯାଇଛି, ଯେଉଁଥିରେ ଦେଶବ୍ୟାପୀ ଅନୁଷ୍ଠିତ ଆନ୍ଦୋଳନରେ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ସମସ୍ତ ସଂଘ ସାମିଲ ହୋଇଥିଲେ। ଯାହାର ପ୍ରଭାବ ଦେଖିବାକୁ ମିଳିଛି ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ। କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା, ଫ୍ୟାମିଲି ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, କର୍ମଚାରୀଙ୍କର ଅଭାବ ଦୂର କରିବା ଓ ନିୟମିତ ବ୍ୟବଧାନରେ ସମସ୍ତ ଅଧିକାରୀଙ୍କ ମଞ୍ଜୁରୀ ପୁନଃନିର୍ଦ୍ଧାରଣ କରିବା ଭଳି ବିଭିନ୍ନ ଦାବିରେ ସମସ୍ତ ବ୍ୟାଙ୍କଗୁଡ଼ିକରେ ଅଧିକାରୀମାନେ କାର୍ଯ୍ୟବନ୍ଦ କରି ବ୍ୟାଙ୍କଗୁଡ଼ିକର ସମ୍ମୁଖରେ ପିକେଟିଂ ଓ ଧାରଣା ଦେଇଥିଲେ। ବାରମ୍ବାର ଦାବି ପରେ ମଧ୍ୟ ଦାବି ପୂରଣ ଦିଗରେ କେହି କର୍ଣ୍ଣପାତ ନକରିବାରୁ ବାଧ୍ୟ ହୋଇ ମହାସଂଘ ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଏହି ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ମଧ୍ୟ ମହାସଂଘ ଚେତାବନୀ ଦେଇଛି।
ଆମର ଗୋଟେ ଅଫିସରୁ ସ୍କେଲ୍ ୱାନ୍ରୁ ସ୍କେଲ୍ ସେଭେନ୍ ସବୁ ଅଫିସରଙ୍କର ଗୋଟିଏ ସାଙ୍ଗରେ ଦରମା ସଂଶୋଧନ ହେଉଥିଲା। ଏଥର ତାକୁ ସରକାର ଭାଗମାପ ବିଭିନ୍ନ ପ୍ରକାର ବିଭାଗ କରିବା ଦ୍ୱାରା ବର୍ତ୍ତମାନ ସ୍କେଲ୍ ୱାନ୍ରୁ ସ୍କେଲ୍ ଥ୍ରୀ ପର୍ଯ୍ୟନ୍ତ କା କରିବେ ବୋଲି କହୁଛନ୍ତି। ଦ୍ୱିତୀୟ ହେଲା ଆମର ପେନ୍ସନ୍ ରିଭିଜନ୍, ତୃତୀୟ ହେଲା ଆମର ଅନାଦାୟ ଋଣ, ହଜାର ହଜାର କୋଟି ଋଣ ଆଦାୟ ନ ହୋଇ ଯେଉଁ ଅଛି ତାର ପ୍ରକୃତ ଷ୍ଟେପ୍ ୱାଇଜ୍ ଯେଉଁ ପ୍ରକାର ଆଦାୟ ହେବ ସେହି ସିଷ୍ଟମରେ ସରକାର ନ ଯାଇ ବ୍ୟାଙ୍କ ଗୁଡ଼ିକ ମର୍ଜର କରିବା ପାଇଁ ଯେଉଁ ଚିନ୍ତାଧାରା ରଖିଛନ୍ତି, ଏଥିରେ ଆସନ୍ତା ଭବିଷ୍ୟତରେ ଏ ଦେଶର ସର୍ବସାଧାରଣ ନିଶ୍ଚିତ ଭାବରେ ସଫର ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। କୋଲାବିରାରେ 461 କୋଟି ଟଙ୍କା ପ୍ରକଳ୍ପର 14 ଶିଳାନ୍ୟାସ ସହ 6 ଉଦ୍ଘାଟନ କରିଛନ୍ତି। ଏଥିସହିତ କୋରଣାକର ଛକ ନିକଟରେ 3-ଦିନିଆ ଆତ୍ମୋତ୍ସର୍ଗ ଦିବସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଲାବିରା ଗଡ଼ର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବା ସହିତ ଶହୀଦ କରୁଣାକର ସିଂ ନାୟକଙ୍କ ସ୍ମୃତି ଦିବସ ରାଜ୍ୟସ୍ତରରେ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ ସରକାର 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏଥିସହିତ ଜନଜାତି ପିଲାଙ୍କର ଶିକ୍ଷା ଉପରେ ସରକାର ଗୁରୁତ୍ୱ ଦେଉଥିବ ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି, ବରଗଡ଼ ସାଂସଦ ଡକ୍ଟର ପ୍ରଭାସ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏକ ମେମୋରିଆଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ମୁଁ 50 ଲକ୍ଷ ଟଙ୍କା ଘୋଷଣା କରିଛି। 10 ଗଡ଼ର ଗଡ଼ ସୁରକ୍ଷା ତଥା ଆମର ଯେଉଁ ଶହୀଦମାନଙ୍କର ମାନ୍ୟତା ଦେବା ପାଇଁ ଆମର ବିଧିବଦ୍ଧ ଭାବରେ ଦାବି ରହିଛି ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେ ଏହି ଦାବି ଆମର କେମିତି ସଫଳ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଘୋଷଣା କରିଛନ୍ତି, ତାଙ୍କର ସ୍ମୃତି ରକ୍ଷା ପାଇଁ ଅନେକ ପଦକ୍ଷେପ ଘୋଷଣା କରିଛନ୍ତି। ତତ୍ସହିତ ଆମର ଅନୁସୂଚିତ ଜାତି ଜନଜାତି ବିଭାଗ ତରଫରୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଏହି ଅଞ୍ଚଳର କିଛି ଆସମ ସ୍କୁଲକୁ ହାଇସ୍କୁଲରେ କେମିତି ପରିଣତ କରାଯିବ, କିଛି ହାଇସ୍କୁଲକୁ ପ୍ଲସ୍ ଟୁ ସାଇନ୍ସରେ କିଭଳି ଭାବରେ ପରିଣତ କରାହେବ ତା ଉପରେ ଆମେ ପଦକ୍ଷେପ ନେଉଛୁ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳିମାଡ଼, ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି ମ୍ୟାନେଜର କୌଶଳ ଚନ୍ଦ୍ର ଦ୍ୱାରା। ପ୍ରଥମେ ତାଙ୍କୁ ଟିଟିଲାଗଡ଼ ହସ୍ପିଟାଲ ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଦିନ ପ୍ରାୟ 2:30 ବେଳେ 3 ଯୁବକ ଆସି ବ୍ୟାଙ୍କରେ ଋଣ ପାଇଁ ପାସ୍ବୁକ୍ ଖୋଲିବାକୁ କହିଥିଲେ, ହେଲେ ବ୍ୟାଙ୍କ ମ୍ୟାନେଜର ଆସନ୍ତାକାଲି ଆସିବାକୁ ସେମାନଙ୍କୁ କହିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ 3 ଯୁବକ ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟି ନେବାକୁ ଧମକ ଦେଇଥିଲେ। ବ୍ୟାଙ୍କ ମ୍ୟାନେଜର କୌଶଳ ଦ୍ୱାରା ଅଟକାଇବା ପାଇଁ ଚେଷ୍ଟା କରିବାରୁ ତାଙ୍କ ଉପରକୁ ଏମାନେ ଗୁଳିମାଡ଼ କରିଥିଲେ। କୌଶଳଙ୍କ ପେଟରେ 2 ଗୁଳି ବାଜିଥିବା ବେଳେ ଜଙ୍ଘରେ 1 ଗୁଳି ବାଜିଛି। ଘଟଣା ପରେ 3 ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୁଲିସ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବ୍ୟାଙ୍କରେ କୌଣସି ପ୍ରକାର ଲୁଟ୍ପାଟ୍ ହୋଇନି। ସେମାନେ ବ୍ୟାଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ସହ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରା ନଗଲେ ଆନ୍ଦୋଳନ କରିବାକୁ ଧମକ ଦେଇଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘ। ଦେଖୁନ୍ ଆଜ୍ଞା, ଆମେ ଟିଟିଲାଗଡ଼ ଗୋଟେ କଣ୍ଟିଜେନ୍ସି ବୋଲି ଆଣିଲୁ ପେସେଣ୍ଟକେ ଗୁଳି ବେଚେ ଆରୁ ଇନ୍କେ ଆସିଲା ପରେ ଗୁଳି ଗୋଟେ କାଢ଼ବାର୍ ଲାଗି ଟିଟିଲାଗଡ଼ ଡକ୍ଟର ନେନୁ ଆର୍ ଇନୁ ରେଫର୍ କରାଗଲା ବଲାଙ୍ଗୀର୍କେ। ଆର୍ ଯଦି ସେ ବଲାଙ୍ଗୀର୍ ଯିବାର ଭିତରେ ଯଦି ବାଟ ଯଦି କିଏ ହେବା ସେଥିରେ କିଏ ଦାୟୀ ହେବା? ମୁଇଁ 10 ଛାଡ଼ିକରି ଯାଇଛେ ଘରକେ ଆରୁ ଫାୟରିଂ ହେଲା ସମୟରେ ସାଙ୍ଗେ ସାଙ୍ଗେ ରିଟର୍ନ ଆସିଲି। ଯେତେବେଳେ ଆସିଲି ଦେଖିଲି ଆଜ୍ଞା ପଡ଼ିଯାଇଛନ୍ ତଲେ, ସେ ପାଉଚ ତଲେ ବସିଛନ୍ ସବୁ ଫିଣା ପାଖେ ଆର୍ ବ୍ଲିଡ଼ିଂ ହେଉଛେ ଜୋର, ସେ ପୁରା ଘାଇଲା ଅବସ୍ଥାରେ ଥିଲେ। 3 ଆସିଥିଲେ ସେମାନେ, ହଁ 3 ଚେୟାରରେ ଆମର ଯେଉଁ ଥିଲା 12 ଚେୟାରରେ ବସିଥିଲେ ଖାଇବା ବସିଛି। ଖାଇକରି ଆସିଲା ପରେ ସେମାନେ ମୋ ସାଙ୍ଗେ କଥା ହେଲେ, ତାହେଲେ ଆମେ ଗୋଟେ ଆକାଉଣ୍ଟ ଖୋଲିବୁ ବୋଲେ। ଠିକ୍ ଅଛି, ଆଜି ଆକାଉଣ୍ଟ ତ ନେଇ ହେଇନି, 10-2 ଆକାଉଣ୍ଟ ଖୋଲା ହେଉଛେ ଆଉ କାଲି ଆସ ମୋତେ ତାଙ୍କୁ କହିଲି। କାଲି ଆସିବାରେ ଯେତେବେଳେ କହିଲି ଠିକ୍ ଅଛି ଆମେ ଗୋଟେ ଫର୍ମଟେ ଦେଉନୁ ଆକାଉଣ୍ଟ ଓପନିଂ ଫର୍ମ କହିଲି। ଆକାଉଣ୍ଟ ଓପନିଂ ଫର୍ମ ଯେତେବେଳେ ଦେଲି ଠିକ୍ ଅଛି କେମିତି ସାଇନ୍ କରିବାକୁ ପଡ଼ବ, ଠିକ୍ ଅଛି ଠିକ୍ ସବୁ ମାରିଦେଲି। ଠିକ୍ ହି ମାରିଲା ବେଳେ 5000 ଜଣ ଧରି ବସିଲା ମୋର ଗ୍ରାମୀଣ ଚେମ୍ବରରେ। ସେଥିରେ ଆମର 2 ଷ୍ଟାଫ୍ କାମ କରୁଥିଲେ ଯେତେବେଳେ ଧରି ବସିଲି ଯେତେବେଳେ ବ୍ୟାଗ୍କେ, ତାପରେ ଦେଖିଲା ଯେତେବେଳେ ରାସ୍ତା ପଳାବାର ତାମାନେ ମୋତେ ଫାଇନ୍ କଲା। ଶ୍ରୀମନ୍ଦିର ନାଟ ମଣ୍ଡପ ତଳେ ବସୁଥିବା ପୂଜା ପଣ୍ଡା ସାମନ୍ତଙ୍କର ଏକ କାଠ ବାକ୍ସ ଚୋରି ହୋଇଥିବା ନେଇ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ପୂଜା ପଣ୍ଡା ନିଯୋଗ ପକ୍ଷରୁ ମାଧବ ପୂଜା ପଣ୍ଡା ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏତଲାକୁ ଭିତ୍ତି କରି ପୁଲିସ୍ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ଯାଞ୍ଚରୁ ସିସିଟିଭି ଫୁଟେଜ୍କୁ ଅନୁଧ୍ୟାନ କରାଯାଇଥିବା ବେଳେ ବାକ୍ସଟି ଚୋରି ହେବାର କୌଣସି ସୂଚନା ମିଳିନାହିଁ। ତେବେ ଏ ନେଇ ପୂଜା ପଣ୍ଡା ସଦସ୍ୟଙ୍କୁ ପଚରାଉଚରା କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ସେପଟେ ଚୋରି କରି ଦୁର୍ବୃତ୍ତ ତାକୁ ମୁକ୍ତି ମଣ୍ଡପ ପଛପଟେ ପକାଇଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ତେବେ ପୁଲିସ୍ ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ଅଧିକ ଅନୁସନ୍ଧାନ ଜାରି ରହିଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଧୂପଦ ଆସିଲା ବେଳକୁ ଆମ 3 ବକ୍ସ ଥିଲା, 3 ବକ୍ସରୁ 1 ବକ୍ସ ନେଇକି ମୁକ୍ତି ମଣ୍ଡପ ପଛପଟେ ପକାଇଛି। ସେ ରିପୋର୍ଟ ଅନୁସାରେ ଆମେ ମୁଁ ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରିଥିଲି। ଆମ କଣ୍ଟ୍ରୋଲ ରୁମ୍ ଯାଇକି ସିସିଟିଭି ଯାଞ୍ଚ ମୁଁ ପର୍ସନାଲ ନିଜେ କରିଥିଲି। ସିସିଟିଭିରେ କୌଣସି ପ୍ରକାର ଆସୁନି ଯେ 3 ବକ୍ସ ଥିଲା ଭଳିଆ।
অকরাণে সে যে রিপোর্ট দিয়েছিল 10:20 তার ঘণ্টায় পূর্বর মু দেখিলি ঘণ্টায় দুই ঘণ্টা পূর্বর মু দেখিছি তার আদৌ সেটি তিনটা হি বক্স নথিলা টোটাল উপরে দুইটা বক্স থিলা চোরি অভিযোগ তো নো সিসিটিভি আমার কেউ তো কাউ ফাঁকি দিয়ে কি দেখিছেন কম করছেন সিসিটিভিটা তো হবনি সিসিটিভি সেই যাঞ্চ কলি কন্ট্রোল ব্রহ্মপুরে পুড়ি এনকাউন্টর ব্রহ্মপুর দিগপহণ্ডি থানা চাঙ্গুড়ি দেই পাহাড়ে পুলিশ অপরাধীঙ্ মধ্যে গুলি বিনিময় হয়েছে পুলিশ গুলিরে দুর্দান্ত অপরাধী জয় প্রধান গুরুতর আহত হয়েছে জয়র বাঁ গোড়ে বাজিছে গুলি তাকে এমকেসিজি ডাক্তারখানায় ভর্তি করা যাইছে ঘটনাস্থল পুলিশ গোটিয়ে বন্ধুক বাইক খোকা বোমা জবত করেছে সেপটে ঘটনাস্থল জয়র অন্যতম প্রমুখ সহযোগী ফেরার হবার সফল হয়েছে তাকে গিরফ করা পুলিশ পক্ষ স্বতন্ত্র টিম্র বিভিন্ন সন্দিগ্ধ স্থানের চড়াও জারি রয়েছে বলে খুব শীঘ্র গিরফ করা কিন্তু ব্রহ্মপুর অতিরিক্ত এসপি শান্তনু কুমার দাস অন্যপক্ষে অপরাধী বোমাবাড়ে দিগপহণ্ডি থানা আধিকারী দেবাশিষ মহান্তি সমেত অন্য দুই পুলিশ কর্মচারী আহত হয়েছেন জয়নারে বিভিন্ন থানার 20 অধিক মামলা পুলিশ পুলিশ সূচনা দিয়েছে তুরন্ত আমার যে ইঞ্জিওর্ড জয় প্রধান প্রথমে পিএসসি দিগপহণ্ডি নিয়া হয়েছিল তারপরে তাকে এমকেসি রেফর করা হয়েছে আমার সেটি সর্চ চাল বর্তমানে তাকে খবর নেওয়া হচ্ছে এবং শর্টলি হি উইল অলসো বি আরেস্টেড এই অপরাধের ব্যবহার করা হয়েছে গোটা পলসর মোটরসাইকেল গোটে দেশি রিভলভর দুইটা অফুটা বোমা কিছু বোমা ফুটা বোমার রেমনান্টস তিনটা গুলি জবত করা হয়েছে সারা রাজ্যের জারি রয়েছে শীতলহরী আসন্তা 48 ঘণ্টা ভিতরে পারদ আহুরি খসব বলে পূর্বানুমান করেছে আঞ্চলিক পাণিপাগ বিজ্ঞান কেন্দ্র উত্তর ভারতর রাজ্যকে সিধাসলখ থা পবন প্রবেশ করুবার রাজ্যের শীতলহরী জারি রহব বলে পাণিপাগ বিভাগ পক্ষ কুহযাই গত 24 ঘণ্টার ফুলবাণীরে সর্বনিম্ন তাপমাত্রা 7 ডিগ্রি রেকর্ড করা বেড়ে দারিংবাড়ি 8.4 সুন্দরগড়ে 10 অনুগুলের 10 ও সোনপুরের 10.4 ডিগ্রি তাপমাত্রা রেকর্ড করা সেইভাবে ভুবনেশ্বরের তাপমাত্রা 13 ডিগ্রি রেকর্ড করা বেড়ে আজ রাতে সুদ্ধা খসি 12 ডিগ্রি হওয়ার সম্ভাবনা রয়েছে রাতের তাপমাত্রা স্বাভাবিক ঠার 3-4 ডিগ্রি সারা রাজ্যের কম রহবা সহ দিনর তাপমাত্রা স্বাভাবিক রহব ওড়িশা মে নেক্সট 3-4 ডেজ ড্রাই ওয়েদার হি রয়েগা সবই ডিস্ট্রিক্টস মে আবি যে মেন কনসার্ন হ্যায় টেম্পারেচার और फोरकास्ट टेम्परेचर का जो है टेम्परेचर अभी 3 प्लेसेस में प्राय मेनी प्लेसेस में 2-3 डिग्री बिलो नॉर्मल रहेगा तो कोल्ड फीलिंग होगा और मिनिमम टेम्परेचर का मेन है मैक्सिमम टेम्परेचर नॉर्मल का आसपास ही रहेगा କଟକରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ କମଳାକାନ୍ତ ବିଦ୍ୟାପୀଠ ଇଣ୍ଡୋର ଷ୍ଟାଡିୟମ ଇଣ୍ଡୋର ହଲ୍ରେ ଚାଲିଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ 120 ଜଣ ଖେଳାଳି ଭାଗ ନେଇଛନ୍ତି ଏହି ଟୁର୍ଣ୍ଣାମେଣ୍ଟରେ 17 ବର୍ଷରୁ କମ୍ ଓ ସିନିୟର ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି ଚାମ୍ପିୟନସିପ୍ରେ ଉଭୟ ସିଙ୍ଗଲ୍ସ ଓ ଡବଲ୍ସ ମ୍ୟାଚ୍ ଖେଳାଯିବ 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାକୁ ଆୟୋଜନ କରୁଛି ଶିଖରପୁରର ଇଷ୍ଟର୍ଣ୍ଣ କ୍ଲବ୍ ଭୁବନେଶ୍ୱର ହେବ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 47ତମ ଅଧିବେଶନ 29 ଏବଂ 30 2 ଦିନ ଧରି ହେବାକୁ ଥିବା ଏହି ଅଧିବେଶନରେ ଯୋଗଦେବେ ସୁପ୍ରିମକୋର୍ଟର ବିଚାରପତି ଭିନିତ ଶରଣ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ପୂର୍ବତନ ବିଚାରପତି ଭି ଗୋପାଳଗୌଡ଼ଙ୍କ ସମେତ ବହୁ ବରିଷ୍ଠ ଆଇନଜୀବୀ ଅଧିବେଶନକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିବେଶନ ସମୟରେ ଆଇନଜୀବୀଙ୍କର ବିଭିନ୍ନ ଦାବି ଉପରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ଆଇନଜୀବୀଙ୍କ ସ୍ୱାସ୍ଥ୍ୟ ବୀମା ଜୁନିୟର ଆଇନଜୀବୀଙ୍କୁ ଷ୍ଟାଇପେଣ୍ଡ ଆଡ୍ଭୋକେଟ୍ ଏକାଡେମୀ ପାଇଁ ଜାଗା ଭଳି ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବ ସଂଘ ଅଧିବେଶନରେ 3000ରୁ ଅଧିକ ଆଇନଜୀବୀ ଯୋଗଦେବେ ବୋଲି କହିଛନ୍ତି ସଂଘର ସଭାପତି ଯେଉଁ ସବୁ ଚାର୍ଟର୍ଡ ଅଫ୍ ଡିମାଣ୍ଡସ୍ ରହିଛି ସାରା ରାଜ୍ୟର 60,000 ଆଇନଜୀବୀମାନଙ୍କର ସେ ବିଷୟରେ ତାଙ୍କର ସ୍ୱାସ୍ଥ୍ୟ ବୀମା ହେଉ ରାଜ୍ୟ ଆଡ଼ଭୋକେଟ୍ସ ଆକାଡେମୀର କାର୍ଯ୍ୟଦକ୍ଷତା ରାଜ୍ୟରେ ଗୋଟେ ଆଇନଜୀବୀମାନଙ୍କ ପାଇଁ ଗୋଟେ ସେଲ୍ଟର୍ ହୋମ୍ ବା ଗୋଟେ ଗେଷ୍ଟ ହାଉସ୍ର ପରିକଳ୍ପନା ଏବଂ ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରିକିରି ଆଡ଼ଭୋକେଟ୍ସ ଆକାଡେମୀ ପାଇଁ ଜମି ପ୍ରଦାନ ଏବଂ ଅନ୍ୟାନ୍ୟ ଯେଉଁ ଡିମାଣ୍ଡ ଅଛି ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବୁ ଏବଂ ରାଜ୍ୟ ସରକାରକୁ ସେ ବିଷୟରେ ଡିମାଣ୍ଡ ଦେବୁ December 29 ଏବଂ 30 2 ଦିନ ଧରି ବିଜେପି କଲେଜ ପଡ଼ିଆରେ ଅନୁଷ୍ଠିତ ହେବ ଏ ଅଧିବେଶନରେ ରାଜ୍ୟର 166ଟି ବାର୍ର 2000 ସମୟ ହେଉଛି ସାରା ଓଡ଼ିଶାରେ ଖବରକୁ ଏଠି ରଖିବା ନମସ୍କାର।